କୋଟିଆରେ ସିଲେକ୍ସନରେ ପ୍ରାର୍ଥୀ ଚୟନକୁ ବିରୋଧ, ସର୍ବଦଳୀୟ ବୈଠକରେ ଗୋଟିଏ ନିଷ୍ପତ୍ତି, ନାମାଙ୍କନ ଦାଖଲ ବେଳେ ବଦଳିଗଲା ନିଷ୍ପତ୍ତି, ବିରୋଧର ସମ୍ମୁଖୀନ ହେଲେ କଂଗ୍ରେସ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନରେ କୋରାପୁଟର କୋଟିଆରେ ଇଲେକ୍ସନ ନା ସିଲେକ୍ସନ, ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଥିଲା। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ନିର୍ଦ୍ଦଳୀୟ ପ୍ରାର୍ଥୀ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନେଇଥିଲେ। ନିର୍ବାଚନ ବଦଳରେ ମନୋନୟନ ପ୍ରକ୍ରିୟା ବା ସିଲେକ୍ସନରେ ପ୍ରାର୍ଥୀ ଚୟନ କରିବା ପାଇଁ ହୋଇଥିଲା ନିଷ୍ପତ୍ତି। ବିଜେପିରୁ ଜୟରାମ ପାଙ୍ଗି, ବିଜେଡିରୁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କଂଗ୍ରେସରୁ ମୀନାକ୍ଷୀ ବାହିନୀପତି ଏବଂ କୋରାପୁଟ ପଟାଙ୍ଗୀ ବିଧାୟକଙ୍କ ଉପସ୍ଥିତିରେ ହୋଇଥିଲା ସବୁକିଛି। ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଥିଲା ଶେଷ ଦିନ। ଆଜି ମମତା ଜାନି ନାମକ ମହିଳା ଜଣଙ୍କ ସର୍ବଦଳୀୟ ଚୟନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। କଂଗ୍ରେସ ପକ୍ଷରୁ ପୁଣି ଏହି ନିଷ୍ପତ୍ତିକୁ ବିରୋଧ କରିବାର ଚିତ୍ର ସାମ୍ନାକୁ ଆସିଥିଲା। ଏପରିକି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ମଧ୍ୟରେ ହୋହାଲ୍ଲା ଦେଖିବାକୁ ମିଳିଥିଲା। ସର୍ବଦଳୀୟ ବୈଠକରେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ନିଷ୍ପତ୍ତିକୁ ମାନିବାକୁ ନାରାଜ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ। ସାର୍, ମୁଁ ଲଢ଼ିବାକୁ ସମର୍ଥନ ଅଛି। ସାର୍, ମୋର ଇସ୍ୟୁ ରହିଛି କି ମାନେ ଯେଉଁମାନେ ଯେଉଁଟା ବି ଅଛି ତ ତାଙ୍କ ପାଖେ ସବୁକିଛି ଅଛି, ଆଉ ଯାହା ପାଖେ ନାହିଁ ଆମେ ବି ତ ଗୋଟେ ଏମିତି ଗାଉଁଳିଆ ଝିଅ, ତ ଯାହା ପାଖେ ନାହିଁ ତ ବିଲକୁଲ କିଛି ବି ନାହିଁ, ଏମିତିରେ ବି ରେସନ କାର୍ଡ଼ ବି କାହା ପାଖେ ବି ନଥିବ କାହା ପାଖେ, ତ ମୁଁ ସେସବୁ ଏମିତି ସମାଧାନ କରିବାକୁ ଚାହୁଁଛି। ସେ କାଲି ତ ସର୍ବଦଳୀୟ ବସିଥିଲେ, କେଉଁ ସାଧାରଣ ଜନତା ଜାଣିଥିଲା କି ସର୍ବଦଳୀୟ ହବ ବୋଲିକିରି? ତ ଏ ଜିନିଷ ତ ଯଦି କଲେ, ଯେଉଁ ଆଗରୁ କଲେ ନାହିଁ ମାସେ ପୂର୍ବରୁ, ତ ଏବେ ଆଜ୍ଞା ନିଶ୍ଚୟ ବିରୋଧ କରିବୁ ଆକୁ। ଗୋଟିଏ ପଟେ କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି, ବିଭିନ୍ନ ସମୟରେ ଆନ୍ଧ୍ରର ଅଫିସରମାନେ ଏଠାରେ ସରକାରୀ ଯୋଜନାର ପ୍ରଚାର ପ୍ରସାର କରୁଛନ୍ତି, ଜୋର ଜବରଦସ୍ତ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। ଏଭଳି ସ୍ଥିତିରେ କୋଟିଆରେ ଯଦି ନିର୍ବାଚନ ହୁଏ ତେବେ ପୁଣି ଏକ ଷଡ଼ଯନ୍ତ୍ର କରିବା ପାଇଁ ଆନ୍ଧ୍ରକୁ ସୁଯୋଗ ମିଳିବା ନେଇ ଆଶଙ୍କା କରାଯାଉଛି। ଆମେ ଯେଉଁ ଫାଇନାଲ କରିଥିଲୁ ଗୋଟିଏ ପଞ୍ଚାୟତ ଭିତରୁ ଗୋଟେ ଲେଡ଼ି ବାହାର କରିବୁ, ଗୋଟେ ଲେଡ଼ି ସିଟ୍ ଅଛି, ଏଜୁକେଟେଡ଼ ଝିଅ, ଯେମିତି ଭାରତ ସମସ୍ତଙ୍କ ଥିଲା, ସବୁ ଦଳର ଥିଲା, କିନ୍ତୁ ଏଜୁକେଟେଡ଼ ଝିଅଟି ବାହାରିଲା। ଆଜି ଭୋଟିଂ, ଆଜି ନମିନେସନ ବି ପଡ଼ିଲା, ସବୁ ଦଳ ଆଲୋଚନା ସତ୍ତ୍ୱେ ଏଇଠି ବି ଆଲୋଚନା ହେଲା, ଆଲୋଚନା ସେଠି କାଲି ବି ହେଇଥିଲା, ଆଜି ବି ଏଇଠି ଆଲୋଚନା ହେଲା, ସମସ୍ତେ ମିଶିକି ଯାଇକି ନମିନେସନଟା ଦେଲେ। ସାତ ଗୋଟି ପଞ୍ଚାୟତରୁ ଗୋଟେ ପଞ୍ଚାୟତ କୋଟିଆ ବାଦ ଦେଲା ପରେ ଆଉ ଛଅ ଗୋଟି ପଞ୍ଚାୟତ ଲୋକ କହୁଛନ୍ତି ଆମର ଅଧିକାରଟା କାହିଁକି କ୍ଷୁର୍ଣ୍ଣ ହେବ, କାହିଁକିନା ଆମେ ଯେଉଁ ଆମ ନେତା ନିର୍ବାଚିତ କରିବୁ, ଆମର ଦୁଃଖରେ ସୁଖରେ ଭଲରେ ମନ୍ଦରେ ସାଥି ହେବ, ସେମିତିଆ ନେତା ନିର୍ବାଚିତ କରିବୁ, ଛଅ ଗୋଟି ପଞ୍ଚାୟତ ଲୋକ ମନା କରିଛନ୍ତି, ଆମେ ଶହେ କ୍ୟାଣ୍ଡିଡେଟ୍ ଦେବୁ ବୋଲିକି। ଆମେ କୌଣସି ଦଳ ତରଫରୁ ଦଳୀୟ ପ୍ରାର୍ଥୀ ଦିଆଗଲା ନାହିଁ, ଏବଂ ସର୍ବଦଳୀୟ କମିଟିର ଏକ ପ୍ରାର୍ଥୀ ଯେ ମମତା ଜାନି ତାଙ୍କୁ ପ୍ରାର୍ଥୀ ରୂପେ ପ୍ରଥମ ଘୋଷଣା କରାଗଲା ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କଲା। ମୁଁ କିଛି ଖବର ପାଉଛି ଯେ ଆଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି, ସେମାନେ ସହିତ ସର୍ବଦଳୀୟ କମିଟି ଆଲୋଚନା କରିବ, ଏବଂ ଯେହେତୁ କୋଟିଆର ସ୍ୱାର୍ଥ ପାଇଁ ଆମେ ଲଢ଼ି ଆସିଛୁ ସର୍ବଦଳୀୟ, ନିଶ୍ଚିତ ଭାବେ କୋଟିଆର ଅଖଣ୍ଡତା ପାଇଁ ଆମେ ନିର୍ବାଚନରୁ ଯେହେତୁ ଓଡ଼ିଛୁ, ସେ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ପ୍ରାର୍ଥୀ ରହିବ ବୋଲି ଆମେ ଆଶା କରୁଛୁ। ତେଣୁ ତିନି ପ୍ରମୁଖ ଦଳ ପକ୍ଷରୁ ମନୋନୟନ ପ୍ରକ୍ରିୟାରେ ପ୍ରାର୍ଥୀ ଚୟନ କରିବା ପାଇଁ ନିଷ୍ପତ୍ତି ନିଆଗଲା, କିନ୍ତୁ ଏବେ ଏହି ନିଷ୍ପତ୍ତିକୁ ସାଧାରଣ ଜନତା ବିରୋଧ କରୁଛନ୍ତି। ଲୋକଙ୍କ ଦାବି ନିର୍ବାଚନ କରାଯାଉ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।